ଦେଖନ୍ତୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଖନ୍ତୁ ବର୍ତ୍ତମାନ ରିମୋଟ ବର୍ତ୍ତମାନ ଲଗାଉଛନ୍ତି, ରିମୋଟ ଚିପିଲେ ଏପଟେ ଦେଖନ୍ତୁ ଆପଣଙ୍କର ଲଞ୍ଚିଂ ଡେଟ୍ ମଧ୍ୟ ହେଇଗଲା ଦେଖନ୍ତୁ ଭାଇ ସୁଭଦ୍ରା ଓଡ଼ିଶା ଡଟ୍ ଜିଓଭି ଡଟ୍ ଇନ୍ ଓଡ଼ିଶା ସୁଭଦ୍ରା ଡଟ୍ ଓଡ଼ିଶା ଡଟ୍ ଜିଓଭି ଡଟ୍ ଇନ୍ ମୁଁ ବେହୁରୁ ମଧ୍ୟ କହିଥିଲି ଭାଇ 17 ତାରିଖରେ ଟଙ୍କା ପ୍ରଥମ କିସ୍ତି ମିଳିବ, ଲୋକ ମତେ କହିଥିଲେ ଭାଇ ଆପଣ କ'ଣ ଘରୁ ଆଣିକି ଦେବେ ଆପଣ ଘରୁ ତମେ ମନଇଚ୍ଛା ଭିଡ଼ିଓ ବନେଇ ଦେଉଛନ୍ତି, ଦେଖନ୍ତୁ ଆପଣ ପରିଣାମ ଦେଖନ୍ତୁ ଯେଉଁମାନେ ସସ୍ୟକାଳ ରଖିଛନ୍ତି ଜାଣିଛନ୍ତି ମୋ ଭିଡ଼ିଓ ମୋର କିମତ କେତେ ଦେଖନ୍ତୁ ଭାଇ ଆଉ ଆପଣଙ୍କର ଓଡ଼ିଆରେ ଫିଲ୍ଅପ୍ କରିବେ ନା ଇଂଲିଶରେ କରିବେ, ବହୁତ ଲୋକ ଭାଇ ନା କମ୍ପଲସରି ଓଡ଼ିଆରେ ହବ, ତାକୁ ମଧ୍ୟ କହିଥିଲି ଓଡ଼ିଆ ଇଂଲିଶ ଆପଣ ଯେଉଁଥିରେ କମ୍ଫର୍ଟ ହେବ କରିପାରିବେ, କାରଣ ବହୁତ ଲୋକ ମଧ୍ୟ ଅଛି ଓଡ଼ିଆରେ ମଧ୍ୟ ସାଇନ୍ ମଧ୍ୟ ବର୍ତ୍ତମାନ ଯୋଉ ବହୁତ ହେଲା ଯେହେତୁ ଇଂଲିଶ ବାରମ୍ବାର ସେ ଲେଖିଲେଣି ମେ ବି ଓଡ଼ିଆ ଭୁଲ ଭାଲ ହେଇଯାଇପାରେ, ଆପଣ ମଧ୍ୟ କହିଥିଲେ ଦେଖନ୍ତୁ ତା ଦୁଃଖ ଉଦାହରଣ ଦେଖିପାରୁଥିବେ। ତାପରେ ଏଇ ଯୋଉ 17 ତାରିଖରେ ଟଙ୍କା ପାଇବେ ପ୍ରଥମ ପାଇବା ପରେ ଆପଣ କ'ଣ କରିବାକୁ ପଡ଼ିବ କିଛି ନାହିଁ, ଏ ଭିଡ଼ିଓ ଖାଲି ଶେଷ ପର୍ଯ୍ୟନ୍ତ ଖାଲି ଦେଖିବେ 17 ତାରିଖ ଆପଣ ଟଙ୍କା ପାଇବାକୁ ଚାହୁଁଥାନ୍ତି। ଦେଖନ୍ତୁ ଆପଣଙ୍କ ଅବିଶ୍ୱାସୀ ହେଉଥାଇପାରେ, ପ୍ରଥମତଃ ମତେ ବି ଅବିଶ୍ୱାସୀ ହେଇଥାଇପାରେ କି ସରକାର କ'ଣ ଏଇ ମାତ୍ର ଆଜି 2 ତାରିଖ 3 ତାରିଖ ହେଇଗଲାଣି ସରକାର କ'ଣ ଏତେ ଜଲ୍ଦି ଟଙ୍କା ଛାଡ଼ିଦେବ ଭେରିଫିକେସନ କରିକି, ଭାଇ ଟେକ୍ନିକାଲ ଯୁଗରେ ବର୍ତ୍ତମାନ ଯୁଗ ଯାଇ କୁଆଡ଼େ ପହଞ୍ଚିଲାଣି ଭାଇ, ଆପଣଙ୍କ ଡାଟା ଆଡ଼ି ଦେଲା ପରେ ସାଙ୍ଗେ ସାଙ୍ଗେ ମଧ୍ୟ ଅପଡେଟ୍ ଅଟୋମେଟିକ ସବୁ ହେଇଯାଉଛି, ବାରମ୍ବାର ମଧ୍ୟ ମୁଁ କହିଥିଲି ଏବଂ 17 ତାରିଖ ପଇସା ଆସିବାଟା ମଧ୍ୟ 100% ସିଓର ଆଜି ସକାଳ ଭିଡ଼ିଓ ମଧ୍ୟ କହିଥିଲି। ଯେଉଁମାନେ ମୋ ଚ୍ୟାନେଲ ସସାଗ ରଖିଛନ୍ତି ଫେସ୍ ଫଲୋ ରଖିଛନ୍ତି ଲାଇକ୍ କରିଛନ୍ତି ସେ ଜାଣିଛନ୍ତି ମୋ ଭିଡ଼ିଓର କରାମତି କ'ଣ, ଆଉ ଯେଉଁ କିଛି ଅଛନ୍ତି ନୂଆ ନୂଆ ଜନସଂଖ୍ୟା ଖୋଲିଛନ୍ତି ନୂଆ ନୂଆ ୟୁଟ୍ୟୁବ୍ କରୁଛନ୍ତି ସିଧା କହିଦେଉଛନ୍ତି ଭାଇ ଯିଏ ଯାହା ପାଇଲା ଭାଇ ଆମକୁ ସେ ମାନେ କହିଲା ମିଛ ସେମାନେ କହିଲେ ଭାଇ ସତ, ଆଉ ତାଙ୍କ ଚ୍ୟାନେଲରେ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଆଉ ଦେଖିଲେ ମୁଁ କାହିଁ ନାଇଁ କହିବାକୁ ଏମିତି ମଧ୍ୟ ବି ହେଇଛି, ତ ଚିନ୍ତା କରନ୍ତୁ ମାନେ ଲୋକଙ୍କର କେଉଁ ଟାଇପ୍ର ହଁ କହୁଛନ୍ତି, ତେଣୁ ଆମେ ବି ମିଛ କହିଲେ ଆମେ ଭିଡ଼ିଓ ବି ଡିଲିଟ୍ କରିଦେବୁ କିଛି ଅସୁବିଧା ନାହିଁ, କିନ୍ତୁ ସଠିକ୍ ଖବର ଜାଣନ୍ତୁ ସଠିକ୍ ଜିନିଷ ଜାଣନ୍ତୁ ଯେ ଘଟଣା ବର୍ତ୍ତମାନ କ'ଣ ବର୍ତ୍ତମାନ ଆସିଲା। ଆଉ ଗୋଟେ କଥା ତା ସହିତ ଯୋଉ କିଛି ଲୋକ ମଧ୍ୟ ତାଛଲେ କରି କହୁଥିଲେ କୁଆଡ଼େ ଚାଲି ଯାଉଛନ୍ତି ଗୋଟେ ଭିଡ଼ିଓ କରି ପକାଉଛନ୍ତି ଗୋଟେ ଚାଲି ଯାଉଛନ୍ତି ମନ ଇଚ୍ଛା କରି ପକାଉଛନ୍ତି ସେମାନେ ବି ବୋଧେ ଆଖି ଖୋଲି ଦେଖି ନିଅନ୍ତୁ। ବର୍ତ୍ତମାନ ଜିନିଷ ହେଉଛି ମୁଁ ବେଳୁରୁ ମଧ୍ୟ କହିଥିଲି ଆଜିକା ସକାଳ ଭିଡ଼ିଓରେ ଯେ ଏଇଟା 100% ଗ୍ୟାରେଣ୍ଟି ଆପଣ ଟଙ୍କା ଆପଣ 17 ତାରିଖରେ ପାଇବେ କହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ପଇସା ଲୋକଙ୍କୁ ନମେଇ ପାଏ ଲୋକଙ୍କୁ, କିନ୍ତୁ କିଛି ଲୋକଙ୍କୁ ଆଗେ ପାଇଯିବେ ମୋଦିଜି ଗଲା ପରେ ବାକି ପଇସା ସମସ୍ତେ ପାଇବେ। ଆପଣ ଦେଖନ୍ତୁ ଯୋଉ ଉଦାହରଣ ଶେଷ ପର୍ଯ୍ୟନ୍ତ ଦେଖିବେ ବିଲକୁଲ ସ୍କିପ୍ କରିବେ ନାହିଁ, ଲାଟେଷ୍ଟ ଖବର ଯାହା ବର୍ତ୍ତମାନ ଏଇ ଘଣ୍ଟାରେ ଖବର ଆସି ପହଞ୍ଚିଲା, ପ୍ରାୟତଃ ଯେଉଁମାନେ ଓଟିଭିରେ କି ଅନ୍ୟମାନେ ଦେଖୁ ଜାଣିପାରୁଥିବେ ଯେଉଁମାନେ ଯାଇନାହାନ୍ତି ଦେଖି ନିଅନ୍ତୁ। ଆଉ ଟଙ୍କା ପାଇବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ 4 ସେପ୍ଟେମ୍ବର 2000 ଆପଣ ଶୁଣିଛନ୍ତି, ତାପରେ ମୁଁ କହି ରଖୁଛି ବିଲକୁଲ ସ୍କିପ୍ କରିବେନି, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ଏଇଟା ବର୍ତ୍ତମାନ ଦେଖନ୍ତୁ ମୁଁ ଆପଣଙ୍କର ଏଇ ଡାଉଟ ମଧ୍ୟ ମେନ୍ ଯିଏ ଟଙ୍କା ଦବ ସେ ମଧ୍ୟ କ'ଣ କହିଛନ୍ତି ଦେଖିସାରନ୍ତୁ ଦେଖନ୍ତୁ ଦେଖିବେ ରାକ୍ଷୀ ପୂର୍ଣ୍ଣିମାର ଯୋଉ କିସ୍ତି ଆମେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଏହାକୁ ଦବା ପ୍ରକ୍ରିୟା ଆରମ୍ଭ କରିବୁ, କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ତାମାନେ ଯୋଉ ରାକ୍ଷୀ ପୂର୍ଣ୍ଣିମା ଯୋଉ ଟଙ୍କାଟା ମିଳିବା କଥା ସେ ଯୋଉ ଆପଣଙ୍କର 17 ତାରିଖରେ ମିଳିବ ଏବଂ ଯେପର୍ଯ୍ୟନ୍ତ ନମେଇ ମାନେ ପାଇବା କଥା ଲୋକମାନେ ନ ପାଇଥିବେ ତାଙ୍କ ପଇସା ମଧ୍ୟ କଣ୍ଟିନ୍ୟୁ ମଧ୍ୟ ଯାଉଥିବ, ସମସ୍ତେ ଏ କିସ୍ତି ପାଇବେ ଯୋଉମାନେ ଏଲିଜିବୁଲ 21 ବର୍ଷରୁ 60 ବର୍ଷ ଭିତରେ ବୟସ ହେଇଥିବ ଏବଂ ସୁଭଦ୍ରା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଥିବେ ସମସ୍ତେ ଇଏ ପ୍ରଥମ କିସ୍ତି ହିଁ ପାଇବେ। କାର୍ଡର ନମ୍ବର ହିଁ ପକେଇବା ଦରକାର, ଆଉ ମ୍ୟାଡାମ କହିଛନ୍ତି କେବଳ କାର୍ଡର ନମ୍ବର ଦରକାର ମାନେ ଆପଣଙ୍କ ଆଧାର କାର୍ଡର ନମ୍ବର ଦରକାର, କୌଣସି ଜେରକ୍ସ ମଧ୍ୟ ଆପଣଙ୍କ ଦରକାର ମଧ୍ୟ ନାହିଁ, ତାକୁ ମଧ୍ୟ ଦେଖନ୍ତୁ ଜେରକ୍ସ କରିକି କପି ବି ସଂଲଗ୍ନ କରିବାର ଆବଶ୍ୟକତା ନାହିଁ, କେବଳ ଆଧାର କାର୍ଡର ନମ୍ବର ହିଁ କାଫି। ଏଇଟା ଲାଟେଷ୍ଟ ଖବର ଭାଇ ଦର୍ଶକ ବନ୍ଧୁ, ଆଉ କୌଣସି କଥା ଉପରେ ଲୋକମାନେ ବିଶ୍ୱାସ ନ କରି କେବଳ ଆଧାର କାର୍ଡ ନମ୍ବର ଏବଂ ଫର୍ମ, ବେଳେବେଳେ ପ୍ରଶ୍ନ ଉଠୁଛି ଯେ ଫର୍ମଟାକୁ ଆମେ ଓଡ଼ିଆରେ ଭରିବୁ କି ଇଂଲିଶରେ ଭରିବୁ, ମୁଁ ଆପଣଙ୍କୁ କହିଥିଲି ମୋ ଭିଡ଼ିଓରେ କହିଥିଲି ବହୁତ ଲୋକ ଓଡ଼ିଆରେ କହୁଛନ୍ତି ନା ଓଡ଼ିଆରେ କମ୍ପଲସରି ଲେଖ, ଇଂଲିଶରେ ଲେଖିଲେ ଫର୍ମଟା ରିଜେକ୍ଟ ହେଇଯିବ, ମୁଁ ମଧ୍ୟ କହିଥିଲି ଓଡ଼ିଆ ଲେଖିଲେ ମଧ୍ୟ ଚଳିବ କାରଣ ସବୁ ଲୋକ ଯେହେତୁ ଇଂଲିଶରେ ବର୍ତ୍ତମାନ ବହୁତ ବର୍ଷ ହେଲା ଲେଖିଲେଣି ଓଡ଼ିଆ ଭୁଲ ଭାଲ ବି ହେଇଯାଇପାରେ, ଯେଉଁଥିରେ ଆପଣ କନଫର୍ଟ ହେବେ
ଲୋକଙ୍କ ଲେଖନ୍ତୁ, ଓଡ଼ିଆ ହଉ ବା ଇଂଲିଶ ହଉ କି ଯାହା ଚଳିବ, ଦେଖନ୍ତୁ ଆପଣ ଆଖି ଆଗରେ। କିନ୍ତୁ ଏଭଳି ଗୋଟେ ଅଙ୍ଗନବାଡ଼ି କର୍ମୀ ଅନ୍ୟ କିଛି ଡର ମାନେ ଡର ପଳେଇଯାଇଛି ଯେ ଫର୍ମ ଯଦି ଓଡ଼ିଆରେ ଫିଲଅପ୍ କରିଦେଇଛି ଭାଇ ସେ ଫର୍ମ ହବ ନାହିଁ, ଯଦି ଇଂଲିଶରେ ଫିଲଅପ୍ କରିଦେଇଛି ଭାଇ ସେ ଫର୍ମ ହବ ନାହିଁ, ଏଭଳିଆ ମଧ୍ୟ ସିଚୁଏସନ୍ ମଧ୍ୟ ଦେଖିବା ମଧ୍ୟ ଗାଁ ଭାଇ ମଧ୍ୟ ମିଳିଛି। ଦେଖନ୍ତୁ ଆପଣ ଆଜି କ୍ଲିୟର ମଧ୍ୟ ଇଏ ମଧ୍ୟ ହେଇଗଲା। ହିତାଧିକାରୀ ଭୟଭୀତ ହବାର ନାହିଁ କି ମୁଁ ଆଗ ଭରିଲେ ବୋଧେ ଆଗ ପାଇଯିବି, ଲସ୍ କରିବାର ନାହିଁ। ଏବଂ ସୁଭଦ୍ରାର ଏଲିଜିବଲ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକ ତାମାନେ ଆଗେ ଫର୍ମ ଫିଲଅପ୍ କଲେ ମଧ୍ୟ ଆପଣ ଆଗେ ସେ କଥା ମୁଣ୍ଡରୁ କାଢି ଦିଅନ୍ତୁ, ଆପଣ ସମସ୍ତ ଲୋକ ପଇସା ପାଇବେ, କୌଣସି ଦୋକାନ ଭିଡ଼ କରିବ ନାହିଁ, କାହାକୁ ଟଙ୍କାରେ ମଧ୍ୟ ଆପଣଙ୍କ ଜନସେବା କେନ୍ଦ୍ର ଦେବେ ନାହିଁ। କିନ୍ତୁ ମ୍ୟାଡମ୍ ଟିକେ ଆମ ପାଇଁ ଟିକେ କଣ ବ୍ୟବସ୍ଥା କରୁଛନ୍ତି ଭଲ ହେଇଥାନ୍ତା ମ୍ୟାଡମ୍। 15 ଟଙ୍କାରେ କଣ ମ୍ୟାଡମ୍ କରିବୁ ଭାଇ, ମ୍ୟାଡମ୍ 15 ଟଙ୍କାରେ ଆମେ କଣ କରିବୁ ମ୍ୟାଡମ୍? ଆମ କଥା ଟିକେ ଆପଣ ଟିକେ ବୁଝିବା କଥା, ନିହାତି 50 ଟଙ୍କା ଆମକୁ ସିଏ ବିଲେ ରଖିବା କଥା। ଛାଡ଼ ହଉ ଦେଖିବା ବାତ ସେଇ ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହବ ଯେ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ ଯାହା ସୁଭଦ୍ରା ପହଞ୍ଚିବ। ସୁଭଦ୍ରାର ଆପ୍ଲିକେସନ ଦୟମୁକ୍ତ, ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦବାକୁ ପଡିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ଏକୁ ଧ୍ୟାନରେ ରଖି ସହଜ ମଧ୍ୟ ପହଞ୍ଚି ପାରୁ ନାହିଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି। ଦେଖନ୍ତୁ ବର୍ତ୍ତମାନ ସୁଭଦ୍ରା ଓଡ଼ିଶା.gov.in ଆସିଗଲା, ତା ସହିତ ଆପଣ ଦେଖନ୍ତୁ ଲଞ୍ଚ ବର୍ତ୍ତମାନ ମ୍ୟାଡମ୍ ବର୍ତ୍ତମାନ କରିବେ ରିମୋଟ କଣ୍ଟ୍ରୋଲ ଦବେଇକି। ଦେଖନ୍ତୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, ଆପଣ ଯାହା ପଚାରି ପାରିବେ। www.subhadra.odisha.gov.in ସର୍ଚ୍ଚ କରିବେ, ଅପରାହ୍ନ 4:00 ଆପ୍ଲାଏ ହବ 4 ସେପ୍ଟେମ୍ବର ସୁଦ୍ଧା 17 ତାରିଖ ଫାର୍ଷ୍ଟ କିସ୍ତି। ଗୁଡ୍ ନ୍ୟୁଜ୍, ମୁଁ ବେଉରୁ ଚ୍ୟାଲେଞ୍ଜ ମାରି ଆପଣଙ୍କୁ କହିଥିଲି ଭାଇ, ଲୋକ କହିଥିଲେ ଭାଇ ଆପଣଙ୍କ ଘରୁ ଆଣିକି ପଇସା ଦେବେ। ଆରେ ଭାଇ କେତେ ଡିମାଣ୍ଡ ଲଗାଅ ଭାଇ, ଯେଉଁମାନେ ୟୁଟ୍ୟୁବ୍ କମେଣ୍ଟ କରିବାକୁ ଥରେ ଭାବ, ଥରେ ଯୁଗ ଯାଇ କୁଆଡେ ପହଞ୍ଚିଲାଣି ଭାଇ। ଆମେ ବି ପ୍ରଥମ ତ ଭାବୁଥିଲୁ ଯେ ଗଭର୍ଣ୍ଣମେଣ୍ଟ ଏତେ ଜଲ୍ଦି ପଇସା ଲୋକଙ୍କୁ ଦେଇଦେବ, ଆପଣଙ୍କ ଆଖିଆ କଥା ଲାଟେଷ୍ଟ ଖବର ଆପଣଙ୍କ ଚ୍ୟାନେଲ ମଧ୍ୟ ଓଟିଭି ଆଉ ଆପଣଙ୍କର ସବୁଆଡେ ମଧ୍ୟ ଆପଣ ପାଇଯିବେ। ତ ବନେଇଥାଉ ଚ୍ୟାନେଲ ମାଧ୍ୟମରେ ଆଉ କିପରି ମୋ ସେବା କେନ୍ଦ୍ର ଆପ୍ଲାଏ କରିବେ, ଜନସେବା ଆପ୍ଲାଏ କରିବେ ବୋଲି ଭିଡ଼ିଓ ମନିଟ କରିସାରିଛି। ତା ସହିତ ଆଉ ଗୋଟେ କଥା, ଆପଣଙ୍କର ଯେଉଁ ବାୟୋମେଟ୍ରିକ, ଯେଉଁ ବାୟୋମେଟ୍ରିକ ଆପଣଙ୍କର ଥିଲା, ପୁରୁଣା ବାୟୋମେଟ୍ରିକ ଯେଉଁଟା ଆପଣଙ୍କର ଥିଲା, ଦେଖନ୍ତୁ ଆପଣଙ୍କ ତୁରନ୍ତ ଇନଷ୍ଟଲ କରିବା କି ଆଖି ସ୍କାନର ଇନଷ୍ଟଲ କରିବା ରେଡି କରିଦେଇଥାନ୍ତୁ, ରେଡି କରାଯାଇଥିଲେ ଦରକାର ପଡ଼େ ତାହେଲେ ଇଏ ଷ୍ଟାର୍ଟ ହେଲା ମାତ୍ରକେ ଆପଣଙ୍କର ବହୁତ ଲୋକଙ୍କର ଆଉ ଇଏ ଯେଉଁ ଆପଣଙ୍କ ଯେଉଁମାନେ ଯଦି CSC ଥିବେ ତାଙ୍କ ପାଖକୁ ଲିଙ୍କ ଆସିଯାଇଛି, ଯଦି ବି ଡାଉନଲୋଡ୍ କରିପାରୁନାହାନ୍ତି ୟୁଟ୍ୟୁବ୍ ଦେଖିକି ତୁରନ୍ତ ଡାଉନଲୋଡ୍ କରି ନିଅନ୍ତୁ। MS ଯେଉଁ ପୁରୁଣା 110 ହେଲା, 100 ମଡ଼େଲ ହେଲା, ଡାଉନଲୋଡ୍ କରିକି ରେଡି କର ରଖିଦିଅନ୍ତୁ। ଆଜିକା ଓଟିପିରେ ପ୍ରବଳ ଭିଡ଼ ହେବ, ଓଟିପିରେ ମଧ୍ୟ ଠିକ୍ ସମୟ ମଧ୍ୟ ଆପଣ କଭର କରିପାରିବେ ନାହିଁ, ଜଲ୍ଦି ଚାହୁଁଛନ୍ତି ଫର୍ମଟା କରିବା ପାଇଁ। ଆଉ ତା ସହିତ ପଦାର ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ କରିପାରିବେ, ସେ CSC ମାନେ ମଧ୍ୟ ପଚାରନ୍ତୁ। ଆଉ ଯଦି ନୂଆ କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେଇଦେବି। ତା ଇଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ, ଆପଣ ଚ୍ୟାଲେଞ୍ଜ କରିଥିଲି, ଚ୍ୟାଲେଞ୍ଜରେ ଭିଡ଼ିଓ ଆପଣ ମଧ୍ୟ ପରେ ସମ୍ପୂର୍ଣ୍ଣ ପ୍ରକାର ପ୍ରମାଣ ସହିତ ଆପଣଙ୍କୁ ଦେଖେଇଦେଲି। ତା ସହିତ ଆପଣଙ୍କର ଏଇଠି ସେ ଭିଡ଼ିଓ ଅଛି, ଜନସେବା କେନ୍ଦ୍ର ଆପ୍ଲାଏ କରିବେ, ଦେଖିବେ କିପରି ଆପ୍ଲାଏ କରାଯାଏ। ଏପଟେ ବି ଗୋଟେ କରିଛି ମୋ ସେବା କେନ୍ଦ୍ର କିପରି ଆପ୍ଲାଏ, ତାକୁ ମଧ୍ୟ ଆଗୁଆ କରିଦେଇଛି, ଆରାମସେ ଦେଖିକି ଆପଣ ଆଗକୁ ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।